ଦିନକ ପରେ ସମ୍ବଲପୁର ସାଂସଦୀୟ କ୍ଷେତ୍ରରେ ମତଦାନ ରହିଛି। ୟା ଭିତରେ ସମ୍ବଲପୁର ଜିଲ୍ଲା ହଉ ବା ଲୋକସଭା ମଣ୍ଡଳୀରେ କିଭଳି ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ସମ୍ବେଦନଶୀଳ ବୁଥ ମାନଙ୍କରେ କ'ଣ ସବୁ ସିକ୍ୟୁରିଟି ସିସିଟିଭି କ'ଣ ରହିଛି, ତାକୁ କେମିତି ମନିଟରିଂ କରାଯାଇଛି। ଆମ ସହିତ ଅଛନ୍ତି ସମ୍ବଲପୁର ଏସ୍ପି ମୁକେଶ କୁମାର ଭାମୁ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ପ୍ରଥମ ତ ଆପଣଙ୍କୁ ସ୍ୱାଗତ କରିବି। ସାର୍, କ'ଣ କହିବେ, ମାନେ ସକାଳ ପାଇଲେ ବା ଆସନ୍ତାକାଲି ମତଦାନ ରହିଛି ସମ୍ବଲପୁର ଜିଲ୍ଲାରେ, କ'ଣ ସବୁ ସାର୍ ସିକ୍ୟୁରିଟି ଆଲର୍ଟମେଣ୍ଟ ସବୁ ବ୍ୟବସ୍ଥା କରାଯାଇଛି? ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ବି ସ୍ୱାଗତ। ଆମେ ଆସନ୍ତାକାଲି ଇଲେକ୍ସନ୍ ଅଛି ଔର୍ ସବୁ 948 ବୁଥ୍ରେ ଆମେ ଅଲରେଡି ପୋଲିଂ ପାର୍ଟି ଆଜି ସନ୍ଧ୍ୟାକୁ ପହଞ୍ଚିଯିବୁ। ଡିସ୍ପର୍ସାଲ୍ ସେଣ୍ଟରରୁ ମ୍ୟାକ୍ସିମମ୍ ପାର୍ଟି 80% ପୋଲିଂ ପାର୍ଟି ଅଛି, ସେ ଅଲରେଡି ଡିସ୍ପର୍ସ ହୋଇଯାଇଛନ୍ତି। ସନ୍ଧ୍ୟା 5:00 ବେଳେ ସେ ପହଞ୍ଚିଯିବ, ଆମକୁ ରିପୋର୍ଟ କରିବେ। ତାପରେ ଆପଣ ଦେଖନ୍ତୁ, 948 ବୁଥ୍ ଅଛି ଆମ ପାଖରେ, ତା ଭିତରୁ ଆମେ ଆଇଡେଣ୍ଟିଫାଇ କରିଦେଇଛୁ କି ଆମ ପାଖରେ କ୍ରିଟିକାଲ ବୁଥ୍ କେତେଟା ଅଛି। ମୋର ଦେନ୍ 290 ପାଖାପାଖି କ୍ରିଟିକାଲ ବୁଥ୍ ଅଛି ଆମ ପାଖରେ, ତା ଭିତରୁ 180 ଲୋକେସନ୍ ଅଛି, ଲୋକେସନ୍ 180 ଅଛି। କ୍ରିଟିକାଲ ବୁଥ୍ରେ ଆମେ 2-3 ଟାଇପ୍ରେ ଆମେ ପ୍ଲାନ୍ କରିଛୁ। ଫାର୍ଷ୍ଟ ପ୍ଲାନ୍ ଅଛି ଆମର, ସେଟା ସିଏପିଏଫ୍ ଡିପ୍ଲୋୟମେଣ୍ଟ ରହିବ। ସେକେଣ୍ଡ ଅଛି, ସେଟା ୱେବକାଷ୍ଟିଂ ରହିବ। ତାପରେ ମାଇକ୍ରୋ ଅବଜର୍ଭର କିଛି ଦିଆଯାଇଛି ସେକେଣ୍ଡ, ଯଦି ତାପରେ ପୋଲିଂ ଲୋକମାନେ ମତଦାନକୁ ଯିବେ ତ ତାପରେ ସେଟା ପୋଲିଂ ପାର୍ଟି କଣ୍ଟିନ୍ୟୁ ରହିବ। ପୁଲିସରେ ସିଏପିଏଫ୍ ରହିବ, ତାପରେ ମୋବାଇଲ୍ ପାର୍ଟି ଅଛି, ସେକ୍ଟର ଅଫିସର ସବ୍ ଇନ୍ସପେକ୍ଟର ଅଛନ୍ତି, ସିନିୟର ଅଫିସର ଡିଏସ୍ପି ଅଛନ୍ତି, ପୁଲିସ କଣ୍ଟ୍ରୋଲ ରୁମ୍ରେ ତାଙ୍କ ନମ୍ବର ଦିଆଯାଇଛି, ତାଙ୍କ ପାଖରେ ଆଖାପାଖି ମୋବାଇଲ୍ ପାଟ୍ରୋଲିଂ ପାର୍ଟି ରହିବ, ସେକ୍ଟର ଅଫିସର କଲେକ୍ଟର ଅଫିସ ତରଫରୁ ରହିବ। ତ ସଫିସିଏଣ୍ଟ ସୁରକ୍ଷା ଇନ୍ତଜାମ ହୋଇଛି ଆମ ତରଫରୁ। ସମ୍ବଲପୁର ଜିଲ୍ଲା ସାର୍ ଦେଖିବା, କେତେ ସାର୍ ସିଆର୍ପିଏଫ୍ ହେଉ କି ପୁଲିସ ଫୋର୍ସ କେତେ ସାର୍ ମୁତୟନ ରଖାଯିବ? ଟୋଟାଲ ପୁଲିସ ପର୍ସନାଲ ଦେଖିବେ ତ 2800 ପୁଲିସ ପର୍ସନାଲ ଆମେ ଡିପ୍ଲୋୟ କରିଛୁ। ତା ଭିତରୁ 12 କମ୍ପାନୀ ଆମେ ସିଏପିଏଫ୍ ଅଛି, 15 ପ୍ଲାଟୁନ୍ ଆମର ପାଖରେ ଡିଷ୍ଟ୍ରିକ୍ଟ ଆର୍ମ ଫୋର୍ସ ଅଛି, ଷ୍ଟେଟ୍ ଆର୍ମ ଫୋର୍ସ ଅଛି ଆମ ପାଖରେ, ଛତିଶଗଡ଼ରୁ ବି କିଛି ଫୋର୍ସ ଆମ ପାଖରେ ଆସିଯାଇଛି। ସେମିତି କରିକି 2800 ପୁଲିସ ପର୍ସନାଲ ଟୋଟାଲ ଡିପ୍ଲୋୟ ହୋଇଛନ୍ତି। ଯେଉଁ ବୁଥ୍ ମାନଙ୍କରେ ଯେଉଁ ସେନ୍ସିଟିଭ୍ ବୁଥ୍ ହେଲା ବା ଯେଉଁ ବୁଥ୍ ମାନଙ୍କରେ କିଛି ସିସିଟିଭି ଲଗାଇବା ବା ୱେବକାଷ୍ଟିଂ କରିବା କିଛି ବ୍ୟବସ୍ଥା କରାଯିବ? ୱେବକାଷ୍ଟିଂ 60% ବୁଥ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ, 567 ଲୋକେସନ୍ ଅଛି ତାଙ୍କ ପାଇଁ। ଗୋଟେ କଣ୍ଟ୍ରୋଲ ରୁମ୍ଟା ତିଆରି ହୋଇଛି କଲେକ୍ଟର ଅଫିସରେ, ଡିଏ ଅଫିସରେ, ମୋ ପୁଲିସ କଣ୍ଟ୍ରୋଲ ରୁମ୍ ଟିକେ ଅଲଗା ଅଛି, ଦୁଇଟା ମୋ ପୁଲିସରେ କମ୍ପୋଜିଟ୍ କଣ୍ଟ୍ରୋଲ ରୁମ୍ରେ ଯେଟା ମୁଁ ରହିବି, ସିଆର୍ପିଏଫ୍ରେ ଅଦର ଅଫିସରମାନେ ବି ବସିବେ। ୱେବକାଷ୍ଟିଂକୁ ଆମେ ଡିଏ ଅଫିସରେ ଦେଖିପାରିବେ ଅର୍ ଯେଉଁଠି ୱେବକାଷ୍ଟିଂ ପସିବଲ୍ ନାହିଁ ସେଟା ଆମେ ମାଇକ୍ରୋ ଅବଜର୍ଭର ଦେଇଛୁ। ଯଦି କେଉଁଠି ବୁଥ୍ କ୍ୟାପଚରିଂ ବା କିଛି ପ୍ରକାର ଝଗଡ଼ା ହୁଏ ବୁଥ୍ ଏରିଆରେ, ସେଥିପାଇଁ କେତେ ଭିତରେ ସମୟ ଭିତରେ ପୋଲିସ ପହଞ୍ଚିବ, କେମିତି ସବୁ ଇନଫର୍ମେସନ୍ କରିବେ, କ'ଣ ବ୍ୟବସ୍ଥା? ରେସ୍ପନ୍ସ ଟାଇମ୍ ଆମେ 10 ମ୍ୟାକ୍ସିମମ୍ ରହିଛୁ। ପ୍ରଥମ ଅଛି, ଯେଉଁଠି ଏଟା ସମ୍ଭାବନା ଅଛି ଅଲରେଡି ଆମେ ସେ ସମ୍ଭାବନାକୁ ନେଗ୍ଲେକ୍ଟ କରିଦେଇଛୁ। ଆମେ ସବୁ ପୁଲିସ ଷ୍ଟେସନ୍ରେ ଆଇଏସି ମାନଙ୍କୁ ଆଗରୁ କହିଥିଲା କି ଆମେ ଯେଉଁ ଲୋକମାନେ ମତଦାନ ପ୍ରକ୍ରିୟାକୁ ଯଦି କିଛି ବାଧା ପହଞ୍ଚାଇବ ତାକୁ ଆଗରୁ ଆପଣ ଆଇଡେଣ୍ଟିଫାଇ କରିକି ରଖିଥାନ୍ତେ, ସେ କରିଦେଇଛନ୍ତି, ତାକୁ ଅଲରେଡି 107 ଦିଆଯାଇଛି। ତାପରେ ଲୋକ ତାଙ୍କ ଆମେ ପୁଲିସ ଅଫିସର ଓ ଗ୍ରାମରେ ସରପଞ୍ଚ ଜନପ୍ରତିନିଧିମାନେ ୱାର୍ଡ ମେମ୍ବର ସମସ୍ତଙ୍କ ସାଙ୍ଗରେ ବସିକି 2 ଆମେ କଥା ହୋଇଯାଇଛୁ, ସେ ହିସାବରେ ଆମେ କ୍ରିଟିକାଲ ବୁଥ୍ଟା ଆଇଡେଣ୍ଟିଫାଇ କରିଛୁ। ତାପରେ ଯେଉଁଠି କ୍ରିଟିକାଲ ବୁଥ୍ ଅଛି ସେଟା ଆମେ ସିଏପିଏଫ୍ ଦେଇଛୁ। ତାପରେ ମୋବାଇଲ୍ ପାଟ୍ରୋଲିଂ ପାର୍ଟିରେ ଆମେ ଚିହ୍ନିତ କରିଦେଇଛୁ କି ସେ ବୁଥ୍ ଟିକେ ସେନ୍ସିଟିଭ୍ ଇମିଡିଏଟ୍ ରହିବ। ତାପରେ କନ୍ସର୍ନ ଆଇଏସିକୁ ସେଟା ଅଛି, ତ ମିନିମମ୍ ରେସ୍ପଣ୍ଡ ଟାଇମ୍ ଓ ମ୍ୟାକ୍ସିମମ୍ ମିଶିକି 5-10 ରହିବ, ଇମିଡିଏଟ୍ଲି ଆମେ ପହଞ୍ଚିବେ। ସାର୍, ଯେହେତୁ କାଲି ମଧ୍ୟ ରହିଛି ସାର୍ ସାଇଲେଣ୍ଟ ପିରିୟଡ୍, ଗତକାଲିଠୁ ଆରମ୍ଭ ହୋଇଛି ସନ୍ଧ୍ୟା 6:00। ଏହା ଭିତରେ ସାର୍ ଗୋଟେ ଖବର ସାମ୍ନାକୁ ଆସିଛି ଯେ ବିଭିନ୍ନ ରାଜନୀତି ଦଳ ପକ୍ଷରୁ ଟଙ୍କା ବଣ୍ଡା ମଧ୍ୟ କଥା ସାମ୍ନାକୁ ଆସିଛି, ସେଥିପାଇଁ ସବୁ କ'ଣ ସବୁ ସାର୍ ବ୍ୟବସ୍ଥା କରିଛି, କେମିତି ଖବର ଦେବେ, କେମିତି ଆପଣ ତାକୁ ପହଞ୍ଚିକି ତାକୁ ରୋକ ଲଗେଇବେ? 48 ଆୱାର୍ସ ହିସାବରେ ଇଲେକ୍ସନ୍ କମିଶନର ଗାଇଡ୍ଲାଇନ୍ ଅଛି କି ଯେଉଁ ଲୋକମାନେ ସାଇଲେନ୍ସ ପିରିୟଡ୍ରେ ଯେଉଁ ଲୋକମାନେ ମତଦାତା ନାହାନ୍ତି ସେ ଏରିଆରେ ରହିପାରିବେ ନାହିଁ। ସେଥିପାଇଁ ଆମେ ସମସ୍ତ ହୋଟେଲ କାଲି ରାତିକୁ ଚେକ୍ କରିଥିଲୁ। ବାଟରେ ବି ଯେଉଁ ଲୋକମାନେ ଆମେ ସସ୍ପେକ୍ଟ ଦେଖୁଛୁ ତାଙ୍କୁ ଭୋଟର ଆଇଡି କାର୍ଡ ୟା ଆଧାର କାର୍ଡ ବଗେରା ରଖୁଛି, ଯଦି କିଛି ନା ମିଳିବ ତାପରେ ଆମେ ତାକୁ ପଚାରୁଛି, କନଫର୍ମ ରଖୁଛି, ତାର ଫଟୋଟା ଆମେ ରଖୁଛି, ଭେରିଫାଇ କରିବାକୁ ରଖୁଛି। ତାପରେ ଯଦି କିଛି ଇନଫର୍ମେସନ୍ ଆସିବ ତ ଆପଣ ଦେଖନ୍ତୁ, ଆମ ପାଖରେ 24 ଏଫ୍ଏସ୍ଟି ଅଛି, ଏସ୍ଏସ୍ଟି ଅଛି, ଅଲରେଡି ମୋବାଇଲ୍ ପାର୍ଟି ଆମେ ଦେଖିଦେଇଛୁ। ଯଦି ଅନ୍ୟ କିଛି ଇଲେକ୍ସନ୍ କମିଶନର ଆପ୍ ଅଛି ସୁବିଧା ଆପ୍ରେ, ସେଟା ଲୋକମାନେ ଇନଫର୍ମେସନ୍ ଅନ୍ଲାଇନ୍ ବି ଜେନେରେଟ୍ କରିପାରିବ। ବାଟରେ ଆମର ପୁଲିସ ପାଟ୍ରୋଲିଂ ପ୍ରେଜେଣ୍ଟ ରହୁଛି, ଆମକୁ ଜଣାଇପାରିବେ। ପୁଲିସ କଣ୍ଟ୍ରୋଲ ରୁମ୍ ଅଛି, ସେଟା ସେ ଇମିଡିଏଟ୍ଲି ଇନଫର୍ମେସନ୍ ଦେଇପାରିବ। ଯେଉଁଠି ବି ଆପଣ କହୁଛନ୍ତି ଯେଉଁ ଟାଇପ୍ର ଶିକାୟତ ଆମ ପାଖରେ ଆସିବ, ଇମିଡିଏଟ୍ଲି ତାର ନିସ୍ତାରଣ ହେଉଛି। ଯଦି ଆପଣ ଦେଖୁଥିବେ ସବୁ ଆମେ ଯେଉଁ କହୁଛେ ପୁରା ଜିଲ୍ଲାରେ ବୋର୍ଡରିଂ ଏରିଆରେ ତ ବର୍ତ୍ତମାନ ସମୟରେ ଚେକିଂ ବ୍ଲକିଂ ଚାଲିଛି, ଏହା ଭିତରେ କାଲି କାହିଁକି ନା ଯେତେବେଳେ ମତଦାନ ଥାଏ ଏ ସମୟରେ ମଧ୍ୟ କିଛି ଲୋକ ଚେଷ୍ଟା କରିଛନ୍ତି ଯେ ଗାଁ ମାନଙ୍କରେ ଗୋଟେ ସେନ୍ସିଟିଭ୍ ଇସ୍ୟୁ ଫେଲ୍ ହେଲା ବୋଲି ତାଙ୍କର ଝଗଡ଼ା କରିଛନ୍ତି, ସେଥିପାଇଁ ସେମିତି କିଛି କ'ଣ କରାଯିବ, କେତେ ବୁଥ୍ ଦୂରଠୁ କେତେ ଏରିଆକୁ ମାନେ ପୋଲିସର ଇଏ ରହିବ କ୍ୟାପ୍ଚର?
आप देखते बर्तमान आम बरगढ़ झारसुगुड़ा और सोनपुर डिस्ट्रिक्ट को भी कही देती से पार्टी पर आगे हिसाब से भी चेकिंग चलुपर आप जो पॉइंट उठाइले मॉनिटर करने मोबाइल पार्टी होती मोबाइल पार्टी को 10 लोकेशन दि जाए कि से 10 लोकेशन से 2-3 पंचायत मझीरे हो पाए से 2-3 पंचायत में गोटे गाड़ी अच्छी से रेगुलर से बुलब और शिकायत निवारण कर देखुले आम सब एसपी रही थे संबलपुर एसपी सिक्यूरीटी व्यवस्था को लेकिन किभली बूथ मानक कड़ा सुरक्षा भितर मतदान हो नहीं अधिक आलोचना करते संबलपुर कैमरा पर्सन रवि नारायण साहू मलय भाई अर्गस न्यूज। जदि आपण को आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु।